ବିଭିନ୍ନ ରୋଗର ଆୟୁର୍ବେଦିକ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ବୈଦ ଦାମୋଦର ଗୌଡ଼, କୋଲାଗୁଡ଼ା, ଜୟପୁର। କିଏ ଶିଖେଇଲା ପାଠ ଚଢ଼ିଗଲା ତମେ ବାପା ନା କ'ଣ ତାଙ୍କର ସେହି ସ୍ଥାନରେ ଯଦି ଆମେ ବି ଥାନ୍ତେ ଆମେ ଏତେ ସାହସ କରିପାରିନଥାନ୍ତେ ଡେଇଁବା ପାଇଁ ଜଣକୁ ବଞ୍ଚିବା ପାଇଁ ଆମେ ଅଳ୍ପ ବହୁତ ପହରା ଜାଣିଛେ କିନ୍ତୁ ସେତିକି ସାହସ ଯେଉଁ ସେଇ ଦୁଇ ତିନି ପିଲା ପାଖରେ ଅଛି ଆଉ ପାଖ ସେଟା ଆମେ ଡେଇଁ ପାରୁଥାନ୍ତେ ଜଣକୁ ବଞ୍ଚିବା ପାଇଁ ନୂଆ ଜନ୍ ଡିୟର ଟ୍ରାକ୍ଟର ଏବଂ ଟ୍ରାକ୍ଟର ଉପକରଣ ପାଇଁ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ଯୋଗାଯୋଗ କରନ୍ତୁ କମଲ ଏଣ୍ଟରପ୍ରାଇଜେସ୍, ସିନ୍ଧୁ ଟାୟାର ପଛପଟ, ହାଟପଦା, ଜୟପୁର।